आम गाँव में बन्यार प्रभाव केमिति थिला। हेलो फ्रेंड्स, जय जगन्नाथ। मु वर्षा वेलकम करछि मोर गोटे फ्रेश मिनी ब्लॉग को। तो आज वीडियो रे आपण माने देखिबे जे आम गाँव रे बन्या कोन केमती हेतिला। जो दिन बन्या आइतला से दिन मोर किछि कंप्यूटर रिलेटेड किछि एग्जाम थिला, तो सेटा मु दबा पई जाईथि। मु जतोले बाहर की गली आम मार्केट को सेते बेले नई के रास्ता रे कोठी किछि पानी नथला। हेला आपण माने देखंतु फेरला बेल को एटा होछ हम पोलो जोठी के पानी पूरा फुल हे जाउ। वीडियो स्टार्ट रे देखतिबे रास्ता रे केमती पानी चलथिला। आ एटा होछ हम नई जोठी की पूरा पानी फुल। आउ जते बेले टाइम हेला 2टा गोटे हेला सेते बेल को हम बिलो रास्ता सब आड़े पानी हे गेला। ଯେତେବେଳେ ପାଣି ବଢିବାକୁ ଲାଗିଲା ତ ମୁଁ ଆଉ ମୋର ଗୋଟେ ଛୋଟ ଭାଇ ଭାବିଲୁ କି ଯାଇକି ଗାଁରେ ବୁଲିକି ଆସିବୁ ଯେ ଗାଁରେ ପାଣି କେତେ କ'ଣ ହେଲାଣି। ତ ପାଣିଟା ଏତେ ଜୋରରେ ଆସିଥିଲା ନା, ନଈର ସେପଟରୁ ଯେମିତି ଘାଇ ହେଲା, ଘାଇ ହେଇନଥିଲା କିନ୍ତୁ ଘାଇ ଟାଇପ୍ର ହିଁ କିଛି ହେଇକି ନଈ ପାଣି ଗୁଡ଼ା ସବୁ ଗାଁ ଆଡ଼କୁ ହିଁ ଆସୁଥିଲା। ଆଉ ଏଇ ଜାଗାରେ ବହୁତ ହି ଜୋରରେ ସୁଅ ଚାଲିଥିଲା, କାହିଁକି ନା ଏଇ ସିଧାରେ ହିଁ ନଈଟା ଥିଲା ଆଉ ନଈ ପାଣି ଗୁଡ଼ା ସବୁ ଗାଁ ଆଡ଼କୁ ଆସିଥିଲା। ଆପଣ ଦେଖନ୍ତୁ କେତେ ମାନେ ଡର ଲାଗୁଛି ତାକୁ ଦେଖିଲା ବେଳକୁ। ଯେତେବେଳେ ଆମେ ଆଗକୁ ଆଗକୁ ଗାଁ ଭିତରକୁ ଗଲୁ ସେତେବେଳେ ଏଠି ବି ମାନେ ମଝି ରାସ୍ତାରେ ବହୁତ ଜୋରରେ ସୁଅ ଚାଲୁଥିଲା। ଆଉ ଏଠି ଏତେ ଜୋରରେ ସୁଅ ଥିଲା ମାନେ ସେଠି ଛିଡ଼ା ବି ହେଇ ହେଉନଥିଲା। ତ ସେଥିପାଇଁ ଆମେ ସେଠି ବେଶୀ ସମୟ ରହିଲୁନି, କାହିଁକି ନା ଯେଉଁ ରେଟ୍ରେ ପାଣି ବଢ଼ୁଥିଲା ସେଠି ଯଦି ଆଉ ଅଧିକ ପାଣି ହେଇଥାନ୍ତା ହୁଏତ ଆମେ ସେଠି ଭାସି ବି ଯାଇଥାନ୍ତୁ। ସେଥିପାଇଁ ଆମେ ଶୀଘ୍ର ସେଠୁ ପଳେଇ ଆସିଲୁ। ଏଇଟା ହେଉଛି ଆମ ଗାଁର ଗୋଟେ ସାଇଡ୍। ଆଉ ଗୋଟେ ସାଇଡ୍ ଯେଉଁଟାକି ମୁଁ ଭିଡ଼ିଓରେ ଆଣିନି, କାହିଁକିନା ସେଠି ବହୁତ ଜୋରରେ ପାଣି ଥିଲା, ସେଠିକି ଆମେ ଯାଇନଥିଲୁ। ଆଉ ରାତି ସୁଦ୍ଧା ପାଣି ପାଖାପାଖି ଘର ପାଖାପାଖି ଲାଗିଯାଇଥିଲା। ତ ନେକ୍ସଟ ପାର୍ଟ ଆସିବ କାଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।